प्रत्येक दिन घरे समस्ते ठाकुरंकर पूजा अर्चना करिथांती। तो ठाकुरंक पूजा करने हेले किछिटा घरोई पूजा नियम मध्य जानिबा निहाती दरकार। एहाकु सब जानिले आमे पूजा करबा बहुत सहज हो जाए। हिंदू शास्त्र अनुसार पूजा पाठ को अधिक महत्व दि जाए। शास्त्र कहती जे पूजा पाठ द्वारा मनुष्य भगवान को भक्ति करिथाए, भगवान सहित से जोड़ी होता है। प्रत्येक मनुष्य को प्रतिदिन ठाकुर को पूजा करने निहाती आवश्यक। समस्त घरे गोटे गोटे मंदिर रहिबा अर्थात पूजा घर रहिबा उचित। जो देवी देवता को आपण मैंने विश्वास करुछंती मानुछंती तांकर प्रतिमूर्ति स्थापना करी प्रतिदिन पूजा घरे तांकर पूजा करबा उचित। आपण जदि कृष्ण को मानुछंती ताले प्रतिदिन आपण मैंने कृष्ण को पूजा घरे करंतु। जदि आप राम को मानुछंती किंबा आपण मैंने शिव को मानुछंती तो जहाँ को भी आप मानुछंती प्रत्येक दिन से ही ठाकुरंकर पूजा निहाती आपण मैंने ठाकुर घरे करंतु। पूजार व्यवहार समस्त जिनिस माने जेमती कि पूजा थाली हो, धूपदानी हो, घंटी हो, तो जिते सब आम पूजार व्यवहार जहाँ सब करवा से सब जिनस गुड़िक माटीर, पितलर, तंबार हेबा आवश्यक। पूजा पाई प्लास्टिक, फाइबर, काच पात्र, स्टील, लुहा एसबू इत्यादि व्यवहार करने उचित नुहे। कलश मध्य आमे माने माटीर हेउ, पितलर किंबा तंबार ही आमे कलश रखा और पूजार व्यवहार करने उचित। पूजार कौन भंगा भंगी जिनिस, पुराणा जिनसर व्यवहार करने बिल्कुल भी उचित नुह। पूजा घरे मूर्ति एवं उभय पूजा करा माने मूर्ति आ फोटो उभय पूजा करा जाई पारिबो, किंतु घरे अधिक बड़ मूर्ति स्थापना करी पूजा केबे भी करा जाए नाही। ठाकुरंगर मूर्ति मंदिर रे प्राण प्रतिष्ठा होइकी उचित नीति नियम रे ही पूजा पाइबा कथा। मूर्ति घरे पूजा कले पूजा केबे बंद हेबा उचित नुह। आउ अधिक बड़ मूर्ति घरे रखिले प्राण प्रतिष्ठा करिकी माने उचित नीति नियम रे पूजा करा जाए, जहाँ कि संभव नुह। से मो मतरे घरे आमे ठाकुरंकर फोटो ही पूजा कले भल। जदि मूर्ति रखिबा छोट मूर्ति रखिकी पूजा करि परिबा, बड़ मूर्ति केबे घरे रखिकी पूजा करिबा नाही। प्रत्येक दिन भोर 5टारू सकाळ 7टा भितर ठाकुर पूजा करने अधिक शुभ। यही समय ठाकुर को पूजा कले शीघ्र मनस्कामना पूर्ण होता है। तो सांग माने आपण माने प्रत्येक दिन ठाकुरंकर पूजा करते कि नहीं, आउ पूजा करने को भल पाती ना नहीं, आउ क्यों ठाकुर को क्यों देवी देवता को आपण माने मानती निहाती कमेंट रे समस्ते जनातु। आउ भिडियोटी भल लगुले निश्चय गोटे लाइक करने को भूलु नहीं। सकाळ समय गाधोई पाधोई शुद्ध परिष्कार लुगा पिंधिकी खाली पेटरे ठाकुर को पूजा करने उचित। ठाकुर को भोग लगे प्रसाद सेवन करी आपण अन्य जहाँ खाइबा उचित। ठाकुर को भोग न लगे आमे किछि भी खाइबा उचित नुह। ठाकुर को पूजा करने ठाकुर प्रार्थना गाइबा समय सर्वदा आसन उपरे बसिकी पूजा करने उचित। तले बसिकी पूजा करने गीता भागवत पढ़ा बिल्कुल भी उचित नुह। ठाकुर घर को सबुबले सफा सुतुरा रखा उचित। ठाकुर घर को बुधवार रे सफा करने सबुठारु भल दिन होता है। यह कले माँ लक्ष्मी शुभ दृष्टि घरे पड़ी थाए और यह मध्य घर पर शुभ अटे। गुरुवार रे एवं एकादशी रे घर ठाकुर केबे सफासफी करने कथा नुह। माने जेमती कि आमे घर ठाकुर संपूर्ण नीट एंड क्लीन करने बुधवार सबुठारु उत्तम बार अटे। ठाकुरंकर सिंहासन सफा करने को हेले ठाकुर को तले रखा कथा नुह। ठाकुर मूर्ति किंवा फोटो को एक पितल थाली रे रखिकी तापर ठाकुरंकर सिंहासन आपण मैंने पूजा करंतु। ठाकुर को केबे तले रखिकी सफासफी आपण मैंने करेंगे नहीं। ठाकुर पाखरे दीप जलिबा समय दीप तले अल्प अरुआ चाउल दुब रखा उचित, किंबा एक पितल थाली उपरे दीपटे रखी मत जालिबा कथा। दीप को सेमती तले रखिकी केबे जालिबा कथा नुह। दीप तले अरुआ चाउल हो, फूल, धूप एसबू रखिकी आपण मैंने दीप को सजेकी दीप जालिबे। ठाकुर को पूजा करने समय मंत्र उच्चारण करके पूजा कले शुभ होता है। मंत्र उच्चारण न करी भजन जनान बोलिकी ठाकुर को पूजा करने दरकार, किंबा निजर मनर भावना को ठाकुर को जनाइकी पूजा करने दरकार। प्रत्येक दिन सकाळु प्रथमे सूर्य को अर्घ्य देकी पूजा करने दरकार। तापर माँ ब्रुंदाबती पूजा करने उचित। शेष घर ठाकुर को पूजा करने उचित। प्रतिदिन तुलसी चारिपटे
ଅଦକ୍ଷିଣା କରିବା ଉଚିତ। ଏମିତି କଲେ ବ୍ୟକ୍ତିଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ଗଣେଶଙ୍କୁ ତୁଳସୀ, ମା ଦୁର୍ଗାଙ୍କୁ ଦୁବ ଏବଂ ସୂର୍ଯ୍ୟ ଦେବତାଙ୍କୁ ବେଲପତ୍ର କେବେ ମଧ୍ୟ ଅର୍ପଣ କରିବା କଥା ନୁହଁ। ଏଇଟାକୁ ସମସ୍ତେ ମନେ କରିବେ। ଆଉ ମହାଦେବଙ୍କୁ ବେଲପତ୍ର, ବିଷ୍ଣୁଙ୍କୁ ତୁଳସୀ, ଗଣେଶଙ୍କୁ ଦୁବ, ସୂର୍ଯ୍ୟ ଦେବତାଙ୍କୁ ନାଲି ରଙ୍ଗର ଫୁଲ ଏସବୁ ଅର୍ପଣ କରିକି ଭଗବାନଙ୍କର ପୂଜା କଲେ ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ପୂଜାରେ ଦୀପକୁ ଉଚିତ ସ୍ଥାନରେ ରଖିବା ଉଚିତ। ଘିଅର ଦୀପକୁ ଡାହାଣ ପଟେ ଆଉ ତେଲର ଦୀପକୁ ବାମ ପଟେ ରଖି ଜାଳିବା ଉଚିତ। ଜଳ ପାତ୍ର, ଘଣ୍ଟି, ଧୂପଦାନୀ ବାମ ପଟରେ ରଖିବା ଉଚିତ। ସନ୍ଧ୍ୟା ଆଳତି ସମୟରେ ମଉଳା ଫୁଲକୁ ବାହାର କରିବା ଉଚିତ କି ନୁହଁ? ଆମେମାନେ ଯେମିତି ଦିନରେ ଗୋଟିଏ ପୋଷାକ ପିନ୍ଧୁଛେ, ସକାଳେ ଗାଧୋଇବା ପରେ ସଜ ଆମେ ମଧ୍ୟ ହୁଅନ୍ତି, ସଜବାଜ ହୁଅନ୍ତି, କିନ୍ତୁ ସନ୍ଧ୍ୟା ପରେ ଆମେ ଧୁଆଧୁଇ ହୋଇକି ଗାଧୋଇ ପାଧୋଇ ଯେଉଁମାନେ ଗାଧାନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତାଙ୍କ କଥା କହୁଛି, ଆଉ ଯେଉଁମାନେ ନଗାନ୍ତି ସେମାନେ ତ ସନ୍ଧ୍ୟାବେଳେ ଧୁଆଧୁଇ ମଧ୍ୟ ହୁଅନ୍ତି। ତ ଆମେମାନେ ସନ୍ଧ୍ୟାବେଳେ ଧୁଆଧୁଇ ହୋଇ ଆଉ ଏକ ହାଲକା ପୋଷାକ ପିନ୍ଧନ୍ତି କିମ୍ବା ରାତ୍ରିର ପୋଷାକ ଆମେ ପିନ୍ଧନ୍ତି। ଆଉ ମାନେ ମୁହଁରୁ ସବୁ ମେକଅପ୍କୁ ଆମେ ଧୋଇଥାନ୍ତି। ଆମେ ସକାଳେ ଯାହା ସବୁ ମେକଅପ୍ ନେଇଥାନ୍ତି, ସକାଳେ ଯେଉଁ ପୋଷାକ ପିନ୍ଧିଥାନ୍ତି ତାକୁ ସନ୍ଧ୍ୟା ସମୟରେ ଆମେ ଅଲଗା ପୋଷାକ ଚେଞ୍ଜ କରି ମୁହଁକୁ ମଧ୍ୟ ସଫାସଫି କରନ୍ତି, ମେକଅପ୍ ସବୁ ବାହାର କରନ୍ତି। ଠିକ୍ ସେମିତି ସନ୍ଧ୍ୟା ଆଳତି କରିବା ପୂର୍ବରୁ ଠାକୁରଙ୍କୁ ସକାଳେ ଅର୍ପଣ କରିଥିବା ଫୁଲକୁ ବାହାର କରିଦେବା ଉଚିତ। କାରଣ ଭଗବାନ ଯେହେତୁ ରାତ୍ରିରେ ବିଶ୍ରାମ ନିଅନ୍ତି, ସେଥିପାଇଁ ସବୁ ଫୁଲ ବାହାର କରିଦେବା ଉଚିତ, ନହେଲେ ଭଗବାନଙ୍କୁ ଭାରି ଭାରି ଲାଗିଥାଏ। ଶୂନ୍ୟ ମସ୍ତକରେ ଠାକୁରଙ୍କୁ ପୂଜା କରାଯାଏ ନାହିଁ। ତ ଫୁଲ ଆପଣମାନେ ସନ୍ଧ୍ୟା ଆଳତି ଯେତେବେଳେ କରିବେ ସେ ସମୟରେ ଫୁଲ ଥିବେ, ଆଳତି କରିସାରିବା ପରେ ଆପଣ ଫୁଲ ସବୁ ବାହାର କରି ରଖିନେବେ। ଯଦି ଆମେମାନେ ଘରେ ସକାଳେ ଯଦି ଆମେ ପୂଜା କରିନଥିବା, ସନ୍ଧ୍ୟା ସମୟରେ ଠାକୁରଙ୍କର ପୂଜା କରିପାରିବା କି ନାହିଁ? ଯଦି ଆମେ କୌଣସି ଦିନ ବାହାରକୁ ଯାଇଛନ୍ତି କିଛି କାମରେ କିମ୍ବା ଘରେ କେହି ବି ସେଦିନ ନାହାନ୍ତି, ସମସ୍ତେ ବିଶେଷ କାମ ପାଇଁ ଯଦି ବାହାରକୁ ଯାଇଛନ୍ତି କିମ୍ବା କୌଣସି ଫଙ୍କସନ୍ ଅଛି ସେମାନେ ବାହାରକୁ ଯାଇଛନ୍ତି, ତାହେଲେ ସେଦିନ ଘରେ ଠାକୁରଙ୍କର ସକାଳର ପୂଜା ବନ୍ଦ ରହିଥାଏ ଯେହେତୁ କେହି ନଥାନ୍ତି। ତ ଆମେ କ'ଣ କରିବା, ତାହେଲେ ସନ୍ଧ୍ୟାରେ ଆମେ ଆଉ ସେଦିନ ପୂଜା କରିବା ନାହିଁ, କେବଳ ସନ୍ଧ୍ୟା ସମୟରେ ଆଳତି କରିବା। ତାପର ଦିନ ସକାଳୁ ଯେମିତି ପ୍ରତ୍ୟେକ ଦିନ ପୂଜା ହୁଏ ସେମିତି ପୂଜା କରିବା ଉଚିତ। ଏଥିରେ କିଛି ଅସୁବିଧା ନାହିଁ। ଠାକୁରଙ୍କ ପାଖରେ ଲାଗି କରିଥିବା ଭୋଗ ଥାଳିକୁ କେତେବେଳେ ଉଠାଇବା ଆଉ ରଖିଥିବା ପାଣି ଗ୍ଲାସ କେତେବେଳେ ଉଠାଇବା? ଠାକୁରଙ୍କୁ ଆମେ ଯାହା ପ୍ରସାଦ ଅର୍ପଣ କରିଥାଉ ସେହି ଭୋଗ ଥାଳିକୁ 10ରୁ 15 ମିନିଟ୍ ମଧ୍ୟରେ ବାହାର କରିଦେବା ଉଚିତ। କାରଣ ଅଧିକ ସମୟ ବାସନ ପଡ଼ି ରହିବା ଉଚିତ ନୁହେଁ। 10 ମିନିଟ୍ ପରେ ଭୋଗ ଥାଳି ବାହାର କରିକି ଛୋଟ ପିଲାମାନଙ୍କୁ, ଘରର ଅନ୍ୟ ସଦସ୍ୟଙ୍କୁ ସେହି ପ୍ରସାଦ ବାଣ୍ଟି ଦେବା ଉଚିତ। କିନ୍ତୁ ଠାକୁରଙ୍କ ପାଖରେ ରଖିଥିବା ପାଣିକୁ ଆପଣ ତା ପରଦିନ ପୂଜା ପୂର୍ବରୁ ବାହାର କରିନେବା ଉଚିତ। ତୁଳସୀ ଗଛ ଅଧା ନାରାୟଣ ପାଇଗଲେ ବା ଶୁଖିଗଲେ କ'ଣ କରିବା ଉଚିତ? ତୁଳସୀ ଗଛ ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନାରାୟଣ ପାଇନାହାନ୍ତି ଆମେ ସେତେ ପର୍ଯ୍ୟନ୍ତ ପୂଜା କରିବା। ଯଦି ଗୋଟିଏ ମଧ୍ୟ ତୁଳସୀ ପତ୍ର ଗଛରେ ଅଛନ୍ତି ତାହେଲେ ମଧ୍ୟ ଆମେ ତାଙ୍କୁ ପୂଜା କରିପାରିବା। କିନ୍ତୁ ଯଦି ଅଧା ଗଛ ଶୁଖି ଯାଇଛନ୍ତି, ନାରାୟଣ ପାଇନାହାନ୍ତି ସମ୍ପୂର୍ଣ୍ଣ, ତାହେଲେ ଆପଣ ସେହି ନାରାୟଣ ଯେଉଁଟା ଶୁଖି ଯାଇଛନ୍ତି ସେଇ ଭାଗକୁ ଆପଣମାନେ ବାହାର କରିପାରିବେ। ସେହି ଡାଳକୁ ଛୋଟ ଛୋଟ କରି ରଖିପାରିବେ କିମ୍ବା ଏହାକୁ ନଦୀରେ ମଧ୍ୟ ବିସର୍ଜନ କରିପାରିବେ। ଆଉ ଯେତେବେଳେ ଗଛ ସମ୍ପୂର୍ଣ୍ଣ ନାରାୟଣ ପାଇଯିବେ ସେତେବେଳେ ଆପଣ ବିଧିପୂର୍ବକ ପୂଜା କରିକି ଆପଣ ନେଇକି ପ୍ରବାହିତ ନଦୀ ଜଳରେ ବିସର୍ଜନ କରିପାରିବେ। ନାହିଁ ତ ଆପଣମାନେ ରଖିପାରିବେ, ଯେମିତିକି ସିନ୍ଦୁର ନାରୀମାନେ ଯଦି ଲଗେଇବେ ତୁଳସୀ କାଠିରେ ସେଇଟା ଭଲ। ଓ ତୁଳସୀ କଣ୍ଠେ କରିକି ମଧ୍ୟ ପିନ୍ଧିପାରିବେ, ଏଇଟା ମଧ୍ୟ ବହୁତ ଭଲ। କିମ୍ବା ସଞ୍ଜ ସଳିତା ମଧ୍ୟ ସେଥିରେ କରିକି ଆମେମାନେ ଠାକୁରଙ୍କ ପାଖରେ ଜାଳିପାରିବା, ଏଇଟା ବି ଭଲ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ, ବିସର୍ଜନ କରିପାରିବେ, ନାହିଁ ତ ଆପଣ ପୂଜା କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବେ। ପୂଜା ଘର କଳସରେ ଯେଉଁ ପାଣି ରଖାଯାଏ ସେହି ପାଣିକୁ କ'ଣ କରିବା ଉଚିତ? ଠାକୁର ଘରେ କଳସରେ କିମ୍ବା ପିତ୍ତଳ ଗ୍ଲାସରେ ଯେଉଁ ପାଣି ରଖାଯାଇଥାଏ ସେହି ପାଣିକୁ ବାଡ଼ି ବଗିଚା ଗଛରେ ଦେଇଦେବା ଉଚିତ, ନହେଲେ ଘରର ଚାରିପାଖରେ ଛିଞ୍ଚି ଦେବା ଉଚିତ। ଘର ଚାରିପାଖରେ ପୂଜା କଳସର ପାଣି ଛିଞ୍ଚିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି, ଖରାପ ଶକ୍ତି ପ୍ରବେଶ ହୋଇନଥାଏ। ପୂଜା ଘର କଳସରେ ଯେଉଁ ପାଣି ରଖାଯାଏ ସେହି ପାଣିକୁ ଆମେ କ'ଣ କରିବା? ସେ ପାଣିକୁ ତ ଆମେ ନିହାତି ଘର ବାହାରେ ଛିଞ୍ଚି ଦେବା କିମ୍ବା ଗଛରେ ଦେଇଦେବା। ଆଉ ଆମେ ବାହାରେ କୌଣସି ଜାଗାରେ ଆମେ ସେହି ପୂଜା ପାଣିକୁ, କଳସ ପାଣିକୁ ଫୋପାଡ଼ିବା ନାହିଁ। ଆଉ କଳସ ପାଣି ଯେମିତି କାହା ପାଦ ତଳେ ନ ଆସେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ।
ଠାକୁରଙ୍କ ଘରେ ଶନିଦେବଙ୍କୁ ରଖି ପୂଜା କଲେ କ'ଣ ହୁଏ? ପୂଜା ଘରେ ଭୈରବ, ରାହୁ, କେତୁ ଏବଂ ଶନିଦେବଙ୍କୁ ପୂଜା କରାଯାଏ ନାହିଁ, କାରଣ ଏହି ଦେବୀ ଦେବତାଙ୍କର ବିଶେଷ ଭାବରେ ପୂଜାର ନୀତି ନିୟମ ଅଲଗା ଅଲଗା ରହିଥାଏ। ଏହି ଦେବୀ ଦେବତା ମନ୍ଦିରରେ ପୂଜା ପାଇଲେ ହିଁ ଭଲ, କାରଣ ପୂଜାରେ କିଛି ତ୍ରୁଟି ହେଇଗଲେ, କିଛି ଭୁଲ ହେଲେ ଆମ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ଖରାପ ସ୍ୱପ୍ନ ଆସିଥାଏ। ଶନିଦେବଙ୍କୁ ମନ୍ଦିରରେ ହିଁ ପୂଜା କଲେ ବହୁତ ଶୁଭ। ତ ଆଜି ଆପଣମାନେ ଜାଣିଲେ ଓଡ଼ିଆ ଘରୋଇ ପୂଜା ନିୟମ ବିଷୟରେ। ତ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ କରି କୁହନ୍ତୁ। ଆପଣମାନେ କେଉଁ କେଉଁ ଦେବୀ ଦେବତାଙ୍କୁ ପୂଜା କରିବାକୁ ଭଲ ପାଆନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁମାନଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।